ए भिडियो होउछि जगतसिंहपुर जिला कुजंग ब्लॉक अंतर्गत पाटपुर पंचायतर रानीपड़ा ग्रामर शिशिर साहू को पत्नी सुकांति साहू को एक दुखद घटना आपणकर केतेटा पिला दीदी केबे ऑपरेशन हेतिले 2012 केते वर्ष परे आपण फुनि गर्भधारण करिसेंति ଆପଣଙ୍କର ଅପରେସନ କେଉଁ ହସ୍ପିଟାଲରେ ହେଇଥିଲା କେଉଁ ଡାକ୍ତର କରିଥିଲେ ମାନେ କୌଣସି ରିପୋର୍ଟ ଆପଣ ପାଇସାରିଲେଣି ଯେ ଆପଣ ଗର୍ଭଧାରଣ କରିଛନ୍ତି ବୋଲି କନଫର୍ମ ହେଇସାରିଲେଣି ଓଡ଼ିଶା ରାଜ୍ୟ ସରକାରଙ୍କ ଏକ ଯୋଜନା ଅଛି ପରିବାର ନିୟନ୍ତ୍ରଣ କଲ୍ୟାଣ ଯୋଜନା ଯେଉଁ ଯୋଜନାରେ ଗୋଟେ ଥର ମହିଳାକୁ ଯଦି ଅପରେସନ୍ କରାଯାଉଛି ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସରକାରୀ ପରିବାର ନିୟନ୍ତ୍ରଣ କ୍ୟାମ୍ପରେ ଓ ସରକାରୀ ଡାକ୍ତରଙ୍କ ଦ୍ୱାରା ଯଦି ସେ ପୁଣି ଥରେ ଗର୍ଭଧାରଣ କରୁଛି ସେଥିପାଇଁ ତା'ର ବହୁତ କିଛି କ୍ଷତି ହେଉଛି କ୍ଷତିପୂରଣ ବାବଦକୁ 50,000 ଟଙ୍କା ଦେବାର ଯୋଜନା ଅଛି କେତେ ବର୍ଷ ହେଲାଣି ଅପରେସନ୍ ହେଇଥିଲା 2012 ହେଇଥିଲା 2015 ହେଲା 15 ହେଲା ଯେ ଏଇ 2-3 ବର୍ଷ ହେଲା ହେଇଛି ଆଉ 2-3 ବର୍ଷରେ ଆମର ମାସେ 2 ମାସ ହେଲା ରହିଛି ଆଉ ଆମ ଚେକଅପ୍ କଲା ସରକାରୀ କ୍ଷେତ୍ରରେ ଯେଉଁ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଭୁଲ ଅପରେସନ୍ କରାଯାଇଛି ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆମେ ଚାହୁଁଛୁ ଯେ ଏମିତି ଅସୁବିଧା ତ ଡକ୍ଟରମାନେ କଲେ ଯେ ଡକ୍ଟରକୁ କଠୋର ଦଣ୍ଡ ଦଣ୍ଡିତ ଦିଆଯାଉ କ୍ଷତିପୂରଣ ଆମ ତ ହଇରାଣ ଇଏ ତ ଆମ ସଂସାର ଇଏ ହେଲା ଆଉ ଆମର କ୍ଷତିପୂରଣ କିଛି ମିଳିବ ସୁକାନ୍ତି ସାହୁଙ୍କୁ ତାଙ୍କ ଅଧିକାର ବା କ୍ଷତିପୂରଣ ପାଇବା ପାଇଁ ହେଲେ ଆପଣମାନଙ୍କର ସହଯୋଗ ଆବଶ୍ୟକ ଆପଣମାନେ ଜଗତସିଂହପୁର ଜିଲ୍ଲାରେ ଥିବା CDMO ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ବିନୋଦ ବିହାରୀ ମହାପାତ୍ର ତାଙ୍କ ନମ୍ବର ହେଉଛି 9437274635 ଏହି ନମ୍ବରରେ କଲ୍ କରି ଚାପ ପକାନ୍ତୁ ଏବଂ କୁହନ୍ତୁ ଜଗତସିଂହପୁର ଜିଲ୍ଲାର ସୁକାନ୍ତି ସାହୁ ଯାହାଙ୍କର ଅଧିକାର ତାଙ୍କୁ ମିଳିବା ଦରକାର ତାଙ୍କୁ ଯଥାଶୀଘ୍ର ତାଙ୍କ ଅଧିକାର ଦିଆଯାଉ ତାହା ସହିତ ଉକ୍ତ ଡାକ୍ତରଙ୍କୁ ଉପଯୁକ୍ତ ଦଣ୍ଡବିଧାନ କରାଯାଉ ମୁଁ ଅନୁପମା କୁଜଙ୍ଗ ବ୍ଲକ ଜଗତସିଂହପୁର ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନହଡ଼ ପାଇଁ